ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ହେଲା ଝୋଟି ଭିଡ଼ିଓ। ମୁଁ କେମିତି ଏଇ ବୁଧବାରରେ ଝୋଟି ତିଆରି କରିଛି, ସେଇ ସବୁ ଝୋଟି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଝୋଟି ତିଆରି କରିବା। ଏଇଟା ଦେଖନ୍ତୁ, ଠାକୁର ଘରେ ମୁଁ ଶଳ କାଠିର ଗୋଟେ ପଦ୍ମ ଫୁଲ ଆଙ୍କୁଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଙ୍କୁଛି। ଦେଖନ୍ତୁ, ଏମିତି ତ 10 ଏମିତି ପଦ୍ମ ଫୁଲ ମୁଁ ଆଙ୍କେ। ଏଇଟା ଶଳ କାଠିର ତିଆରି କରୁଛି। ଦେଖନ୍ତୁ କେମିତି ଲାଗିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଆଉ କାହିଁକି ଆପଣମାନେ ଦେଖୁଛନ୍ତି, ଗୋଟେ କମେଣ୍ଟ ଦେଉନାହାନ୍ତି? ଭଲ ଲାଗୁନି କି ମୋ ଭିଡ଼ିଓ, କୁହନ୍ତୁ ନା। ଯଦି ଭଲ ଲାଗୁଛି ନା, ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ହଁ, ଆଉ ଯେଉଁମାନେ ନୂଆ ଅଛନ୍ତି ନା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଏଇଟା ଦେଖନ୍ତୁ, ମୁଁ ଶଳକାଠିର ପଦ୍ମ ଫୁଲ ଅଲମୋଷ୍ଟ ସରିଗଲାଣି, ଆଉ ଟିକେ ବାକି ଅଛି। ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆଉ ଗୋଟେ ହିଁ ଏଇଠି ତିଆରି କରୁଛି, ଆଉ ବାକି ସବୁ ବାହାରରେ ସବୁ କରିବି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲାଣି। ଏବେ ତ ଆପଣମାନଙ୍କୁ ଦେଖା ହେଉନଥିବ। କାଲି ସକାଳେ ଆଉ ଥରେ ମୁଁ ଭିଡ଼ିଓ ବନେଇବି, ସେତେବେଳକୁ ମୁଁ ଦେଖେଇବି ଶୁଖିଗଲା ପରେ କେମିତି ଲାଗୁଛି। କମେଣ୍ଟ ବକ୍ସରେ ଜଣେଇବେ, ହେଲା? ଆପଣମାନେ ତ ବହୁତ ବଢ଼ିଆ ବଢ଼ିଆ ଝୋଟି ଦେଉଛନ୍ତି। ମୁଁ ଏମିତି ଭିଡ଼ିଓରେ ଦେଖୁଛି ଆଉ ମୁଁ ତ ଯେମିତି ପାରିଛି ସେମିତି ଦେଇଦେଇଛି। ଆଉ ତାପରେ ଏଇଠି ଆସିଗଲେ, ଖଟୁଲିରେ ଗୋଟେ ପଦ୍ମ ଫୁଲ ଆଙ୍କୁଛି। ଆଉ ଖଟୁଲିରେ ତିଆରି କରି ସାରିକି ଯିବି ବାହାରକୁ। ପୂଜା ଘରର କାମ ସାରିକି ସବୁ ଝୋଟି ତିଆରି କରିକି ଯିବି ବାହାରକୁ। ଆଜି ମାଣ ବସଉଛି ମୁଁ, ପୂର୍ଣ୍ଣିମାଟା ଆଜି, ତ ସେଥିପାଇଁ ଆଜି ବସେଇ ଦେଉଛି। ଆଉ ଦେଖନ୍ତୁ, ଆମର ଏଇ ଯେଉଁ ଷୋହଳ କାଠିର ପଦ୍ମ ଫୁଲ ଆଉ ଏଇ ପଦ୍ମ ଫୁଲ କେମିତି ଲାଗିବ, ଲାଷ୍ଟକୁ ଜଣେଇବେ। ତା ସହିତ ମୋ ପୁଅ ଏଇଠି ଆଙ୍କୁଛି ହାତୀ, ଆଉ ହାତୀ ସହିତ ଆଖୁ ମୁଡ଼ା ଏମିତି ବି ଆଙ୍କିବ, ତାକୁ ବି ଖୁସି ଲାଗୁଥିଲା। ତ ମୁଁ ମାନେ କ'ଣ କି, ମୁଁ ଆସିଛି ନା ବୁଧବାର ଦିନ ସକାଳେ ହିଁ ପହଞ୍ଚିଛି, ଆଉ ସବୁ କାମ ସରିଲା ବେଳକୁ, ଝୋଟି ଲେଖା ବେଳକୁ ମୋର ପେସେନ୍ସ ନଥିଲା। ତ ମୁଁ କହିଲି, ଟିକେ 5 ମିନିଟ୍ ୱେଟ୍। ତାପରେ କହିଲେ, ହଉ ତାହେଲେ ଦିଅ, ମୁଁ କ'ଣ ଟିକେ କରିଦେବି। ମୁଁ କହିଲି, ହଉ ତାହେଲେ ଯା, ଟିକେ ହାତୀ ଆଉ ଆଖୁ ମୁଡ଼ା ତିଆରି କରିଦେବୁ। ଏଇଠି ବି ଦେଖନ୍ତୁ, ଆଖୁ ଆଉ ମୁଡ଼ା ତିଆରି କରିଦେଉଛି। ଛୁଆଟା ମୋର ଫାର୍ଷ୍ଟ ଟାଇମ୍ ସେ ଲେଖୁଛି। ଆଉ ଏ ସେ ତ ସାନ ସାନ ଥିଲା ନା, ପଢ଼ୁଥିଲା ତ, ଆଉ ଏସବୁ ତାଙ୍କୁ କୁହାହେଉନଥିଲା। ଫାର୍ଷ୍ଟ ଟାଇମ୍ କରୁଛି। ତାପରେ ଆସିଗଲି ବାହାରକୁ ମୁଁ ଝୋଟି ପକାଇବା ପାଇଁ। ଦେଖନ୍ତୁ, ଏବେ ଦିନ ଅଛି ନା, ଏବେ ମୁଁ 4ଟାରୁ ଆରମ୍ଭ କରିଥିଲି ଠାକୁର ଘରେ। ଏବେ ପାଖାପାଖି ସେଇ 4:30 କି 4:45, 50 ସେମିତି ହେଇଥିବ। ଆଉ ଜଲ୍ଦି ଆଙ୍କିଦେଲି, ଟିକେ ରେଷ୍ଟ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି, ନା, ରେଷ୍ଟ କରିବିନି, ଏକାଥରେ କାମ ସାରିକି ଆଉ ଶୋଇବି। ପୁଣି କାଲି ସକାଳୁ ଉଠିବାର ଅଛି। ତ ସେଥିପାଇଁ ରେଷ୍ଟ ନ କରିକି ଆଉ ସବୁ ତିଆରି କରିସାରିକି, ଖାଇ ପିଇକି ଆଉ ଶୋଇବାର ଅଛି। ଆଉ ଶୋଇଯିବା ନା, ରାତି ଅନିଦ୍ରା, ବସ୍ ଅନିଦ୍ରାରେ ରାତିଟା ଯାକ ଅଛୁ, ତ ଶୋଇଗଲେ ଆଉ ଉଠି ହେବ କି ନାହିଁ, ସବୁ କାମ ପଡ଼ିଥିବ। ସେଥିପାଇଁ ମୁଁ ଆଉ ଶୋଇଲିନି, ରେଷ୍ଟ କରିଲିନି, ଏକାଥରେ କାମ ସାରିକି ଆଉ ଶୋଇବି। ତ ଏଇଟା ଦେଖନ୍ତୁ, ଏଇଠି ବି ମୁଁ ପଦ୍ମ ଫୁଲ ହିଁ ଆଙ୍କିଛି ଆଉ ନାଲି ମାଟି ମୁଁ ଦେଇଛି। ନାଲି ମାଟି ବି ସବୁ ବର୍ଷ ଦିଏ, କିନ୍ତୁ ଏଇ ବର୍ଷ ଆମ ଘରେ ନଥିଲା, ତାଙ୍କ ଘରୁ ମାଗି ଆଣିକି ଟିକେ ନାଲି ମାଟି ଦେଇଦେଇଛି, ଆଉ ଭଲ ଦେଖାଯିବ ବୋଲିକି ଏ ଝୋଟିଟା। ଗାଁରେ ନା ଗୋବର ପାଣି, ଗୋବର ପାଣି ସହିତ ନାଲି ମାଟି ଦେଇକି ଝୋଟି ଦେବେ, ବହୁତ ବଢ଼ିଆ ଦେଖାଯାଏ। ତ ସେଥିପାଇଁ ମୁଁ ବି ଟିକେ ନାଲି ପାଣି ଦେଇ, ଯେଉଁ ନାଲି ମାଟି ଦେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ପଦ୍ମ ଫୁଲ ସରିଗଲାଣି। ଆଉ ତାପରେ ଯିବି ଆଗକୁ, ଦେଖିବେ ଆଉ କ'ଣ କ'ଣ ମୁଁ କରୁଛି। ଏଇଟା ଦେଖନ୍ତୁ, ଏଇଟା ପଦ୍ମ ଫୁଲଟା, ଏଇଟା ତିଆରି ହେଇଗଲା। ଏଇଟାକୁ ଏମିତି କ'ଣ କଲର୍ କରିଦେଇଛି, ଆଉ କେମିତି ଗୋଟେ କଲର୍ ଦେଖାହେଉଛି। ଆଉ ତାପରେ ଆସିଗଲି ଆଉ ଗୋଟେ ଝୋଟି ଲେଖିବାକୁ। ଆଉ ଗୋଟେ, ତାର ପରେ ଆଉ ଗୋଟେ ଝୋଟି ଲେଖିଦେଇଛି। ତା ସେ ସେଟା ସେ ଭିଡ଼ିଓ କରିନି, ଆଉ ଗୋଟେ କରିଛି। ଏଇଟା ଦେଖନ୍ତୁ, କୁକୁର ଗୋଟେ ଦୌଡ଼ି ଯାଉଥିଲା, ସେଇଟା ସେ ଭିଡ଼ିଓ କରିଛି। ଆଉ ଏଇଟା ଗୋଟେ କରୁଛି। ଲାଷ୍ଟରେ ଶୁଖିଗଲା ପରେ ଦେଖିବେ କେମିତି ଦେଖାଯାଉଛି। ଆଉ ତ ଏଇଟା ଦେଖନ୍ତୁ, ମୋର ଝୋଟି ଲେଖା ସରିଗଲାଣି। ଆଉ ଦେଖନ୍ତୁ, ଏଇଟା ମୁଁ ତା ପରଦିନର ଭିଡ଼ିଓ ବନେଇଛି। ଏତିକି ସବୁ ଝୋଟି ଲେଖିଛି। ଖଦଡ଼ା ଖଦଡ଼ା ଅଛି ନା, ଆଙ୍ଗୁଠିର ନଖଟା ଅଧା ଖାଇଯାଇଛି। କେମିତି ଲାଗିଛି ଦେଖିବେ, ଝୋଟି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କିଛି ଲେଖୁନାହାନ୍ତି। ଭଲ ଲାଗୁନି କି ମୋ ଭିଡ଼ିଓଟା? ସତ କୁହନ୍ତୁ ନା, ଭଲ ଲାଗୁନଥିବ ଆଉ ସେଥିପାଇଁ କମେଣ୍ଟ ଦେଉନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ଏତିକି ସବୁ ଝୋଟି ଲେଖିଛି ଆଉ ଆଉ ଅଳ୍ପ ଟିକେ ଟିକେ ସବୁ ଦୁଆରରେ ଦେଖି ଲେଖିଛି। ଆହୁରି 8-10ଟା ଦୁଆରରେ ଖାଲି ପାଦ ଚିହ୍ନ ଆଉ ଟିକେ ଅଳ୍ପ ଟିକେ ଟିକେ ପଦ୍ମ ଫୁଲ ଲେଖିଦେଇଛି। ଯେଉଁଟା ଟିକେ ବେଶୀ ବେଶୀ ଲେଖିଛି, ସେଇଗୁଡ଼ା ହିଁ ଏଇ ଯେଉଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଦୁଆରରେ ଦେଇଛି। ଆମର ତ ବହୁତ ଦୁଆର ଅଛି। ସବୁ ଦୁଆରରେ ଏମିତି ପାଦ ଚିହ୍ନ ଦେଇଛି ଆଉ ଗୋଟେ ଗୋଟେ ଛୋଟ ଛୋଟ ପଦ୍ମ ଫୁଲ ଲେଖିଛି। ଆଉ ଯେଉଁଗୁଡ଼ାରେ ବେଶୀ ହେଇଛି, ସେଇଗୁଡ଼ାରେ ଆପଣମାନଙ୍କ ସହିତ ସେୟାର କରିଛି। ଠିକ୍ ଅଛି, ତ କେମିତି ଲାଗିଲା ଆମର ଭିଡ଼ିଓ ଆଉ ଝୋଟି ତିଆରି ହେଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. Jay Jagannath.